ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 28 ତାରିଖ ଗୁରୁବାର। ଆପଣମାନଙ୍କ ପାଇଁ ଆଜି ବର୍ଷା ପାଣିପାଗ ସୂଚନା ନେଇକି ଆସିଛି ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ। ସୂଚନା ଅନୁଯାୟୀ ରହିଛି, ମିଆଁମାର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଓ ସକ୍ରିୟ ରହିଛି। 29 ତାରିଖ ବେଳକୁ ତାହା ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ଓ ବଙ୍ଗୋପସାଗରର ଅଞ୍ଚଳରେ ପ୍ରବେଶ ସହ ପରବର୍ତ୍ତୀ ସମୟରେ ଓ ଲଘୁଚାପ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଓ ଶୁକ୍ରବାରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ବର୍ଷା ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା ଅନୁଯାୟୀ, 28 ତାରିଖ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ମାତ୍ର ଏହାପରେ ବର୍ଷା ପରିମାଣ ବଢ଼ିବ। 29 ଓ 30 ତାରିଖ ମୟୂରଭଞ୍ଜ ଓ ବାଲେଶ୍ୱର ଓ ମାଲକାନଗିରି ଓ କୋରାପୁଟ, ନବରଙ୍ଗପୁର, ଭଦ୍ରକ, ଯାଜପୁର ଓ କେନ୍ଦୁଝର, ସୁନ୍ଦରଗଡ଼ ଓ ଦେବଗଡ଼ ଓ ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ଓ କଳାହାଣ୍ଡି ଓ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ଓ ଘଡ଼ଘଡ଼ି ବିଜୁଳି ସହ ଓ ବର୍ଷା ହେବାର ସମ୍ଭାବନା ରହିଛି।